ଆଜି ମୁଁ ଆଣ୍ଡ ମୋ ସାଙ୍ଗ ଦିନଯାକ ଆମେ ଫ୍ୟାମିଲି ନେଇକି ଆସିଛୁ ଭୁବନେଶ୍ୱର। ବର୍ତ୍ତମାନ ଦେଖନ୍ତୁ ଆମେ ବିଧାନସଭା ସାମ୍ନାରେ ଆମେ ଆଜି ବର୍ତ୍ତମାନ ଯାଉଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ। ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ପହଞ୍ଚିଗଲେ। ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼ 200 ମିଟର ଦୂରରେ ଏଇ ପ୍ଲାନେଟୋରିୟମ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ଏହି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଗ୍ରହ ନକ୍ଷତ୍ରଙ୍କ ଚଳନକୁ ନେଇ ବିଭିନ୍ନ ପ୍ରକାର ଶିକ୍ଷଣୀୟ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଦିନକୁ 4ଟି ଶୋ ହୋଇଥାଏ। ଏଇଠି ପ୍ରୋଗ୍ରାମ ଦେଖିବା ପାଇଁ ଟିକେଟ୍ କାଟିବାକୁ ପଡ଼ିଥାଏ। ଟିକେଟ୍ର ମୂଲ୍ୟ ହେଉଛି 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ 20 ଟଙ୍କା ଆଉ ପ୍ରାପ୍ତବୟସ୍କମାନଙ୍କ ପାଇଁ 30 ଟଙ୍କା। ଆଉ ହଁ, ପ୍ରତି ସୋମବାର ଏହି ପ୍ଲାନେଟୋରିୟମ ବନ୍ଦ ହୁଏ। ପ୍ଲାନେଟୋରିୟମ ଭିତରକୁ ଖାଦ୍ୟ ପଦାର୍ଥ, ପାଣି ବଟଲ, କ୍ୟାମେରା କି ମୋବାଇଲ ନେବା ସମ୍ପୂର୍ଣ୍ଣ ରୂପେ ନିଷେଧ। ତେଣୁକରି ମୁଁ ବାହାରକୁ ଆସିଲେ ପୁଣି ଆପଣଙ୍କ ସହିତ ଯୋଡ଼ିବି। ନିଶ୍ଚିତ ଭାବୁଥିବେ କି ଭିତରକୁ ତ ମୋବାଇଲ ମନା, ତ ମୁଁ କେମିତି ଏସବୁ ଫଟୋ ସୁଟ୍ କଲି। ଆକ୍ଚୁଆଲି ଏସବୁ ମୁଁ ସୁଟ୍ କରିନି, ଏହା ଆନିମେଟେଡ଼ ଆଣ୍ଡ କିଛି ଡାଉନଲୋଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତ ଆପଣମାନେ ଦେଖନ୍ତୁ ଏଇଭଳି ପ୍ରୋଗ୍ରାମ ପ୍ଲାନେଟୋରିୟମ ଭିତରେ ହୋଇଥାଏ। ଏହି ପ୍ରତିମୂର୍ତ୍ତି ହେଉଛି ପଠାଣି ସାମନ୍ତଙ୍କର, ଅର୍ଥାତ୍ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦ୍ର ମହାପାତ୍ର ସାମନ୍ତଙ୍କର। ଏବଂ ଏହି ଚତୁଃପାର୍ଶ୍ୱରେ ଆପଣ ଯଦି ଦେଖୁଛନ୍ତି, ଏଗୁଡ଼ିକ ସବୁ ହେଉଛି ତାଙ୍କ ଜୀବନୀର କିଛି ସ୍ମରଣୀୟ ମୁହୂର୍ତ୍ତ। ଏସବୁ ଯଦି ଦେଖୁଛନ୍ତି କଳାକୃତି ଗୁଡ଼ିକ, ଏଗୁଡ଼ିକ କିଛି ବର୍ଷ ପୂର୍ବରୁ ଏହି ପ୍ଲାନେଟୋରିୟମର ପ୍ରାଙ୍ଗଣରେ ଐରଖାରବେଳ ଏବଂ ଅଶୋକ ସମ୍ରାଟଙ୍କ କାହାଣୀକୁ ନେଇ
एक लाइट साउंड एवं वाटर रो शो होता जहाँकि सन्ध्या समय कराला किंतु बर्तमान से शो बंद हो जाए कि सब मॉडल गुड़िक बर्तमान सुधा से रही जाए जहाँकि एक देखला भाया जिन समस्ते देखुं तो आपण मैंने भी देखते विषुव रखा सूर्य घड़ी ये हूँ भूलम्ब्य सूर्य घड़ी तो आपण मैंने जब भी भुवनेश्वर आसवे निहाती भाव में पठान सामंत प्लानेटोरियम को आसवे निजे देखा सहित निज पाने प्रोग्राम देखिए बहुत मजा आसो आ पाने बहुत किसी शिखिपारे तो आजपाई धन्यवाद।